ହେଇପାରିବନି କାହିଁ ଗୋଟେ hand to hand କରିକି hand to hand ମୁଁ ଏଇଟା ନେଇକି ଖାଲି ମୁଁ ନେବି ବୋଲି ତାକୁ ଖାଲି ଲେଖ କଣ ନବ ସେଗୁଡ଼ା ନେଇକି ଦେବି ଅବିକା ତମ ଜେରକ୍ସ ଗୁରା ନବ ନା ଆଉ ମୁଁ ମୋ ଜେରକ୍ସ ଗୁଡ଼ା ନେବି ଆଉ ମୋ କପି ଗୁରା କଣ ଦେବି ଆଉ ପୁଣି ତୁମେ ଆଉ ତମ କପି ଦରକାର ହଁ ଆଉ ତୁମେ ଖାଲି ତା ଦେହରେ ବାଟ କହୁଛ ତମକୁ ପଇସା ଦେଇନି ତାର ପଇସା ଦେଇନି ତାର ପଇସା ଦେଇନି ସେଗୁରା ମୁଁ ଦେଇଦେବି ପୁରା ତମର ତିନିଟା ଗେଷ୍ଟ ତ 2,500 ଦେଇଥିଲା ଆଉ କଣ ଆଉ ସେ ନଗେନ ଦେଇଦେ ନଗେନ ବା 900 ଟଙ୍କା ନେଇଛି ନଗେନ 900 ଟଙ୍କା ନେଇଛି ଛାଡ଼ ହଉ ଦିଅ ଲେଖ ଲେଖ ଆଗ ପଇସା ଦେଲେ ଭାଇ ତମକୁ ମୁଁ କହିକି ଆଣିଲ ମୋ ଜୀବନରେ ମିଛ ନାହିଁ ଏଇ ସେ ପିଲାଟି ଲିଗାଲାରେ କହୁଥିଲା ତା ଲିଗାଲାରେ ମାସ ହେଲା ଥୁଆ ହେଇଛି ସାଡୁ ଆସି କହିଲା ଭାଇ ଲିଗାଲାରେ ତମେ କଣ 3 ଦିନରେ ବାହାରିବ କହିଲା ମୁଁ ଲେଖୁଛି ବ୍ୟସ୍ତ କାଁ ହଉଛ ତମେ କର ତିନିଟା ମିଶିକେ 2500 ଟଙ୍କା 2500 ଟଙ୍କା କଣ ସେ କଣ अरे कागज पत्र तो मु कहली 2 मास खाली कागज पत्र करिया 2 मास हो गला से एनओसी आनिया को 2 मास लागियो एनओसी आनिया को अरे मु एठी की दौड़ू सेठी की दौड़ू अरे मु भोल से आसी हां अरे मो घर से